ମ୍ୟାଡାମ ଗୋଟେ ପୂର୍ବରୁ ବିବାଦ ଆସିଥିଲା ହିମନ୍ତ ଜଗନ୍ନାଥ ଭଜନ ଗାଇବା ପାଇଁ ମଧ୍ୟ ମନା କରିଥିଲେ ଏଭଳି ଗୋଟେ ଏମିତି ଘଟିଯାଇଥିଲା ଆପଣ କାର୍ରେ ଯାଉଥିଲେ ସେ ହଠାତ୍ କାର୍ ବନ୍ଦ କରିଦେଲେ ଜଗନ୍ନାଥ ଅଛି ଯଦି କୁହନ୍ତୁ ଗାଡ଼ି ଚାଲିବ ଅଟୋମେଟିକ୍ ତାପରେ ସେ ଯୀଶୁଙ୍କ ବୋଲିଲେ ତାପରେ ଗାଡ଼ି ଷ୍ଟାର୍ଟ କଲେ ଏମିତି ଘଟଣା ଘଟିଥିଲେ କି ରାସ୍ତାରେ ଯାଉଥିଲେ ଆପଣଙ୍କୁ କହିଲେ ଜଗନ୍ନାଥଙ୍କ ଚମତ୍କାର ଜଗନ୍ନାଥ ଭଜନ ପ୍ରସାଦ କାହିଁକି ଉଠିଥିଲା ସେଟା ଜାପାନୀ ବାବୁ ଉଠେଇଥିଲେ ଜାପାନୀ ବାବୁ ଯେହେତୁ ସେ କହିଥିଲେ କି ନାଇଁ ଜଗନ୍ନାଥ ଭଜନ ମୋର କାଇଁ ଗାଉନି ସେଥିପାଇଁ ସେ ତା ଦୁଇ ଦିନ ପରେ ଯାଇ ଗାଇଥିଲେ ଜଗନ୍ନାଥ ଭଜନ ଆଉ ସେଇଟା ବି ସେଇ ଇସ୍ୟୁରେ ଯାଉଛି ବିଲକୁଲ ଯଦି ସେ ସେମିତି ମୋତେ ସ୍ତ୍ରୀର ମାନ୍ୟତା ଦେବେ ଯଦି ସେ ମୋତେ ସେତିକି ଯେତିକି ଭଲ ପାଇବା ଦେଇକି ମୋତେ ସେ ଘରକୁ ନେଇଥିଲେ ଯେ ଆମେ ଗୋଟେ ମୁଁ ଗୋଟେ ପୁରୀର ବ୍ରାହ୍ମଣ ଘର ମୁକ୍ତିମଣ୍ଡପ ବ୍ରାହ୍ମଣ ହେଇକିରି ବି ମୁଁ ଯାଇକି ସେଠି ଖ୍ରୀଷ୍ଟିଆନ ମ୍ୟାରେଜ୍ କଲି ସେତିକି ଭଲ ପାଇବା ମୋତେ ସେ ଦେଇଥିଲେ ବୋଲି କଲି ସେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସୁଥିଲେ ବୋଲି ମୁଁ ସେଟାକୁ ମାନେ ଭିତରେ ଇଏ କରିକି ରଖିଥିଲି ମାନେ ବୁଝାମଣା କରି ରଖିଥିଲି କିଛି ବି ମାନେ ଆମ ଭିତରେ ଏତେ ହଉଥିଲା ନିର୍ଯାତନା ହଉଥିଲା ତା ଭିତରେ ବି ମୁଁ ତାକୁ କେତେ କେତେ ନା କେତେ ସେ ଭଲ ପାଉଥିଲେ ମୋତେ ଆଣ୍ଡ ସେତିକି ଭିତରେ ଆମେ ମାନେ ଆମେ ପୁରା ଚାପିକି ରଖିଥିଲୁ ଘଟଣାଟା ନେଇ କେହି ନ ଜାଣୁ ସେଟା ଥାର୍ଡ ପର୍ସନ୍ ମୁଁ ଜାଣିନି ଆପଣ ଭାବୁଛନ୍ତି କି ଏବେ ଚାରି କାଠ ଭିତର ଘଟଣା ଯେତେବେଳେ ବାହାରକୁ ଆସିଗଲାଣି ଆଉ ଭାବୁଛନ୍ତି ସମାଧାନ ହବ କାରଣ ଆରୋପ ପ୍ରତ୍ୟାରୋପ ଏତେ ମାତ୍ରାରେ ବଢିଗଲାଣି ଆରୋପ ପ୍ରତ୍ୟାରୋପ ଦେଖନ୍ତୁ ଆରୋପ ତ ମୁଁ ଲଗେଇଲା ପରେ ସିଏ ଆସିକି କହିଲେ ନାଇଁ ମୁଁ ସମାଧାନ କରିଦେବି ଦିସ୍ ଇଜ୍ ନଟ୍ ଏ ୱେ ଟୁ କମ୍ପ୍ରମାଇଜ୍ ସମୟ ନା ଆପଣ ମାନେ ଯଦି କମ୍ପ୍ରମାଇଜ୍ କରିବାକୁ ଚାହୁଁଥାନ୍ତି ଆମେ ତା ପୂର୍ବରୁ କେତେ ଥର କେତେ ତଳ ସ୍ତରକୁ ବି ଯାଇକି ଆମେ ମାନେ କମ୍ପ୍ରମାଇଜ୍ କରିଛୁ ଆମେ ମାନେ କେତେ ମାନେ ଗୋଡ଼ ହାତ ଧରିଲା ଭଳିଆ କହିଲା କହିବାକୁ ଗଲେ ମୋ ମାମୁଁ ମୋର ଯିଏ ନିଜ ମାମୁଁ ହେବେ ସେ ଯାଇକି ଇଭେନ୍ ହ୍ୟୁମାନଙ୍କ ଗୋଡ଼ ହାତ ଧରିକି ମଧ୍ୟ କହିଛନ୍ତି କି ନାଇଁ କମ୍ପ୍ରମାଇଜ୍ କରିଦିଅନ୍ତୁ ଆମ ଘରଟା ବସିଯାଉ ଘରଟା ନ ଭାଙ୍ଗୁ ସେଥିପାଇଁ ମାନେ ସେଟା ପରେ ବି ମାନେ ସିଏ କୌଣସି ମାନେ କୌଣସି ପ୍ରକାର ଇଏ କରୁନି ହଁ ଯଦି ମୁଁ କହିଲି ମୁଁ ଯଦି କହିଲି ଯଦି ମୋତେ ସେମିତି ସ୍ତ୍ରୀର ମାନ୍ୟତା ଦେବେ ଆମ ପରିବାର ଆମ ତରଫରୁ ପୁରା କମ୍ପ୍ରମାଇଜ୍ ସ୍ଥିତିରେ ଆମେ ଅଛୁ କିନ୍ତୁ ସେମାନଙ୍କ ପକ୍ଷରୁ ମୋତେ ଲାଗୁନି କାରଣ ସେମାନେ ଗଣମାଧ୍ୟମରେ କହିଦେଉଛନ୍ତି କିନ୍ତୁ ସେମାନଙ୍କର ଗୋଟେ ବି ଫୋନ୍ କଲ୍ ନାହିଁ କିଛି ନାହିଁ ନା ମେସେଜ୍ ଅଛି ନା କିଛି ଅଛି ନା ତାଙ୍କ ମା ବାପାଙ୍କର କିଛି ଅଛି ଆପଣ ଅଛି ବିଲକୁଲ ଅଛି ସେମାନେ ଆମକୁ ଆଗରୁ କରିଥିଲେ ଯେତେବେଳେ ସେମାନେ ଆମମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିନଥିଲେ ସେତେବେଳେ ତାଙ୍କର ମାମୁଁ କେତେ ଜଣ ଆମମାନଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ ତାଙ୍କର ମାନେ ମାମୁଁ ମାନେ ମୋ ଶାଶୁଙ୍କର ପିଇସି ପୁଅ ଭାଇ ହେବେ ସିଏ ମୋ ସାଙ୍ଗେ ସମ୍ପର୍କ ରଖିଥିଲେ ସମ୍ପର୍କ କରିଥିଲେ ମୋତେ କହିଲେ ମାଆ ମୋତେ ମାଆ ବୋଲି ଡାକନ୍ତି ତାଙ୍କ ଇଏରେ ଯେ ମାଆ ଆମେ ତୁମ ସାଙ୍ଗରେ ଅଛୁ ଆଉ କୌଣସି ପ୍ରକାର କିଛି ବି ତୁମେ ବ୍ୟସ୍ତ ହୁଅନି ସବୁ ଠିକ୍ ହେଇଯିବ ଇଏ ହେଇଯିବ ତେଣୁ ଆମେ ବି କେଉଁଠି ନା କେଉଁଠି ଆଶ୍ୱସ୍ତ ଥିଲୁ କି ଏମାନେ ବି ତାଙ୍କୁ ବୁଝେଇ ଦେଇପାରିବେ କିନ୍ତୁ କେଉଁଠି ନା କେଉଁଠି ସେମାନେ ବି ମଧ୍ୟ ବିଫଳ ହେଲେ ସମ୍ପର୍କ ମାମୁଁ କହୁଛନ୍ତି ସେମାନେ ଏଇ ଯେଉଁ ଏତଲା ଦେବା ପରେ ଆଉ ଯୋଗାଯୋଗ କରିଥିଲେ